ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଜୟନ୍ତୀ ଭାରତର ଏକ ମହାନ ପର୍ବ ଯାହାକି ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନରେ ପାଳିତ ହୋଇଥାଏ। ପ୍ରତିବର୍ଷ ଅକ୍ଟୋବର 2ରେ ଏହି ଦିନଟି ପାଳିତ ହୋଇଥାଏ। ମହାତ୍ମା ଗାନ୍ଧୀ 1869 ମସିହାରେ ଗୁଜରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ସେ ନିଜର ଅହିଂସା ଓ ସତ୍ୟର ମାର୍ଗରେ ଚାଲି ବର୍ତ୍ତମାନ ବିଶ୍ୱରେ ବି ଅଜସ୍ର ଲୋକଙ୍କୁ ପ୍ରେରିତ କରିଛନ୍ତି। ମହାତ୍ମା ଗାନ୍ଧୀ ଯିଏ ଆମର ସ୍ୱାଧୀନତା ସଂଗ୍ରାମରେ ଏକ ମୁଖ୍ୟ ଭୂମିକା ନିଭାଇଥିଲେ, ସେ ଅହିଂସା ଓ ସତ୍ୟର ପ୍ରତୀକ ଭାବରେ ପରିଚିତ। ସେ ଏମିତି ଏକ ନେତା ଥିଲେ ଯେ ଦୁନିଆକୁ ଦେଖାଇଦେଲେ ଯେ କିପରି ଅହିଂସାର ମାର୍ଗ ଦ୍ୱାରା ଯୁଦ୍ଧ ହୋଇପାରେ। ଗାନ୍ଧୀଜୀ ତାଙ୍କର ଆଦର୍ଶ ଓ ବିଶ୍ୱାସ ଦ୍ୱାରା ଦେଶରେ ଅନେକ ପରିବର୍ତ୍ତନ ଆଣିଥିଲେ। ସେ ଜୀବନର ସବୁ କ୍ଷେତ୍ରରେ ସତ୍ୟ ଓ ଅହିଂସାକୁ ପ୍ରଥମ ସ୍ଥାନ ଦେଇଥିଲେ। ମହାତ୍ମା ଗାନ୍ଧୀଙ୍କ ସାଧାରଣ ଜୀବନ ଓ ଅହିଂସାର ପ୍ରବଚନ ପାଇଁ ସମସ୍ତେ ତାଙ୍କୁ ଜାତିର ପିତା ଭାବେ ସ୍ମରଣ କରନ୍ତି। ଗାନ୍ଧୀଙ୍କ ପ୍ରମୁଖ ଅଭିଯାନ ସ୍ୱାଧୀନତା ଆନ୍ଦୋଳନରେ ଭାରତୀୟ ଲୋକଙ୍କୁ ସଫଳତା ଦେଇଥିଲା। ସେ ଆନ୍ଦୋଳନରେ ବ୍ରିଟିଶ ଶାସନକୁ ଧୀରେ ଧୀରେ ଦୁର୍ବଳ କରି ତାକୁ ହାରିବାକୁ ବାଧ୍ୟ କରିଥିଲେ। ସେ ତାଙ୍କର ସବୁ କାର୍ଯ୍ୟରେ ସତ୍ୟ ଓ ଅହିଂସାକୁ ପ୍ରାଥମିକତା ଦେଇଥିଲେ। ସେ କହିଥିଲେ ଯେ ଅହିଂସା ମଧ୍ୟରେ ଯେଉଁ ଶକ୍ତି ରହିଛି ତାହା ସବୁଠାରୁ ବଳଶାଳୀ ଅସ୍ତ୍ର। ତାଙ୍କର ସଂଘର୍ଷ ଓ ପରିଶ୍ରମର ଫଳସ୍ୱରୂପ ଆମେ ବର୍ତ୍ତମାନ ସ୍ୱାଧୀନ ଭାରତରେ ନିର୍ଭୟରେ ବୁଲି ପାରୁଛୁ। ଗାନ୍ଧୀ ଜୟନ୍ତୀ ଦିନ ସମଗ୍ର ଦେଶରେ ସେବା ଓ ସ୍ୱଚ୍ଛତାର ଅଭିଯାନ ସହିତ ପାଳିତ ହୁଏ। ଏହି ଦିନରେ ଛାତ୍ରଛାତ୍ରୀମାନେ ଗାନ୍ଧୀଜୀଙ୍କ ଜୀବନ ବିଷୟରେ ଜାଣିଥାନ୍ତି ଓ ସେମାନଙ୍କୁ ତାଙ୍କର ଆଦର୍ଶ ଅନୁସରଣ କରିବାକୁ ପ୍ରେରଣା ମିଳେ। ଗାନ୍ଧୀ ଜୟନ୍ତୀ ଦିନ ସମସ୍ତ ଶିକ୍ଷାତ୍ମକ ସଂସ୍ଥା ଓ ସରକାରୀ କାର୍ଯ୍ୟାଳୟରେ ଉପବାସ, ପ୍ରାର୍ଥନା ଓ ସାଧୁକାର ଅନୁଷ୍ଠାନ ହୋଇଥାଏ। 2007ରୁ ସଂଯୁକ୍ତ ରାଷ୍ଟ୍ର ସଂଘ ମଧ୍ୟ ଏହାକୁ ଆନ୍ତର୍ଜାତୀୟ ଅହିଂସା ଦିବସ ଭାବରେ ପାଳନ କରୁଛି। ଗାନ୍ଧୀଙ୍କ ସନ୍ଦେଶ ଆମକୁ ଆଜି ବି ଅହିଂସା, ଦୟା ଓ ସଫଳତାର ପଥରେ ଚାଲିବାକୁ ପ୍ରେରିତ କରେ। ଗାନ୍ଧୀ ଜୟନ୍ତୀ ଦିନଟି ଆମକୁ ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଓ ଦର୍ଶନକୁ ମନେ ପକାଇ ଦେଇଥାଏ। ସତ୍ୟ, ଅହିଂସା ଓ ସମସ୍ତଙ୍କ ପାଇଁ ସମାନତା ଯେପରି ସମାଜ ନିର୍ମାଣରେ ତାଙ୍କର ବିଶ୍ୱାସ ଥିଲା, ସେହିପରି ଆମେ ମଧ୍ୟ ତାଙ୍କ ପଥରେ ଚାଲି ଏକ ନ୍ୟାୟଯୁକ୍ତ ଓ ସମାନତାମୂଳକ ସମାଜ ଗଢ଼ି ତୋଳିବାକୁ ଚେଷ୍ଟା କରିବା ଉଚିତ।